ସାମ୍ନାରେ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ। ବିଶ୍ୱକପ୍ ମ୍ୟାଚ୍ରେ ବିରାଟଙ୍କର ଧୂଆଁଧାର ଚୌକା ଆଉ ଛକା, କୋହଲିଙ୍କର 50ତମ ଶତକ ପୂରା। ଗତ ବୁଧବାର ଦିନ ବିଶ୍ୱକପ୍ ସେମିଫାଇନାଲରେ ବିରାଟ କୋହଲି ତାଙ୍କର 50ତମ ଓଡିଏ ଶତକ ହାସଲ କରିଛନ୍ତି, ଯାହା ସମଗ୍ର ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ ପାଲଟିଛି। ୱାଙ୍ଖେଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳି ସେ ଏହି ସଫଳତା ପାଇଛନ୍ତି। ସଚିନ ତେନ୍ଦୁଲକର ନିଜେ ଅନୁଷ୍କାଙ୍କୁ ତାଙ୍କ ସ୍ୱାମୀଙ୍କ ବିରାଟ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ ଉଭୟଙ୍କର ଏକ ଫଟୋ ଖୁବ୍ ଭାଇରାଲ ହେଉଛି, ଯେଉଁଠି ସଚିନ ଅନୁଷ୍କାଙ୍କ ପିଠି ଥାପୁଡ଼େଇ ଅଭିନନ୍ଦନ ଜଣାଉଛନ୍ତି। କୋହଲି ପ୍ରଥମ ଥର ପାଇଁ 20 ବର୍ଷ ପରେ ସଚିନଙ୍କ ରେକର୍ଡ ଭାଙ୍ଗିଥିବାରୁ ନିଜେ ଫିଲ୍ଡ ଉପରେ ତାଙ୍କୁ ପ୍ରଣାମ ଜଣାଇଛନ୍ତି। ବିରାଟ ହେଉଛନ୍ତି ଇତିହାସର ପ୍ରଥମ ଖେଳାଳି ଯିଏ 50ଟି ଓଡିଏ ଶତକ ହାସଲ କରିଛନ୍ତି। ସଚିନ ନିଜ ଇନଷ୍ଟାଗ୍ରାମରେ କୋହଲିଙ୍କ ସହିତ ନିଜ ଏକ୍ସପିରିଏନ୍ସକୁ ସେୟାର କରି ଲେଖିଛନ୍ତି, ମୁଁ ପ୍ରଥମ ଥର ପାଇଁ ଡ୍ରେସିଂ ରୁମ୍ରେ ତୁମକୁ ଭେଟିଥିଲି। ତୁମେ ଅନ୍ୟ ସାଥୀମାନଙ୍କ କଥାରେ ମୋର ପାଦ ଛୁଇଁଥିଲ। ସେଦିନ ମୁଁ ଆଉ ହସିବା ବନ୍ଦ କରିପାରିନଥିଲି, କିନ୍ତୁ ଖୁବ୍ କମ୍ ସମୟରେ ନିଜ ଦକ୍ଷତା ବଳରେ ତୁମେ ମୋର ହୃଦୟକୁ ଛୁଇଁ ପାରିଥିଲ। ମୁଁ ବହୁତ ଖୁସି। ସେହି ଯୁବକଟି ଏବେ ଏକ ବିରାଟ ଖେଳାଳିରେ ପରିଣତ ହୋଇଛି। ମୁଁ ୟାଠୁ ଅଧିକ ଖୁସି ହୋଇପାରିବି ନାହିଁ ଯେ ଜଣେ ଭାରତୀୟ ମୋର ରେକର୍ଡ ଭାଙ୍ଗିଛନ୍ତି, ତାହା ବି ସବୁଠାରୁ ବଡ଼ ମଞ୍ଚ ବିଶ୍ୱକପ୍ ସେମିଫାଇନାଲରେ। ସେପଟେ ବିରାଟଙ୍କର ଏହି ରେକର୍ଡ ପରେ ଫ୍ୟାନ୍ସମାନେ ସେଲିବ୍ରେଟ୍ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।